ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଜି ମୁଁ କେପ୍ସ ମୋମୋ କରୁଛି। ଆପଣମାନେ ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଦେଖନ୍ତୁ, ପୁରା ପୁରା ଟେଷ୍ଟି, ପୁରା ସ୍ୱାଦିଷ୍ଟ। ଆପଣ କରିକି ନିଶ୍ଚୟ ଥରେ ଖାଆନ୍ତୁ ଓ ମୋ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ମୁଁ ବର୍ତ୍ତମାନ ଷ୍ଟାର୍ଟ କରିବି। ସବୁ ମାନେ କରେଇ ବସିଲେ ଷ୍ଟଫିଂଟା ଆରମ୍ଭ କରିବା। ମୁଁ ତ ତେଲ ଏଠି 2 ଚାମଚ ଖଣ୍ଡେ ପକାଇଛି। ଆମେ ବର୍ତ୍ତମାନ ମୁଁ ଛୋଟ ଛୋଟ କାଟିକି ରଖିଛି ରସୁଣ ଆଉ ଅଦା, ତାକୁ ଆଗ ଆମେ ପ୍ରଥମେ ସେ ତେଲ ଦେହରେ ପକାଇବା। ରସୁଣ ଆଉ ଅଦାକୁ ପକାଇକି ତାକୁ ଟିକେ ଭାଜି ସାରିଲା ପରେ ଯାଇକି ଆଉ ଟିକେ ତା'ର ଟିକେ କଞ୍ଚା ସ୍ମେଲ୍ ଟିକେ ଅଦା ଆଉ ରସୁଣ ଗଲା ପରେ ଆମେ ସବୁ ପରିବା ପକାଇବା। ମୁଁ ତା ଦେହରେ କଞ୍ଚା ଲଙ୍କା 2ଟା ଖଣ୍ଡେ କାଟିକି ପକାଇଛି। ଆପଣ ଯଦି ରାଗ ଖାଇବେ ବି ଅଧିକା ପକାଇ ପାରିବେ। ମୁଁ ଦେଖନ୍ତୁ, ପୁରା ଛୋଟ, ପୁରା ଟିକ୍ ଟିକ୍ କରି ପିଆଜ ବି କାଟିକି ରଖିଥିଲି, ତାକୁ ଆମେ ପକାଇବା। ପିଆଜଟା ଟିକିଏ ଭାଜି ହେଇଗଲା ପରେ, ଜଷ୍ଟ ଟିକେ ସଫ୍ଟନେସ୍ ଆସିଗଲା ପରେ ଆମେ ତା ଦେହରେ ସବୁ କୋବି ଆଉ ଗାଜରକୁ ପକାଇବା। ବର୍ତ୍ତମାନ ତ ଆମେ ଏଇ ଯେଉଁ ଆମେ ଯେଉଁ ତିଆରି କରିବା ମସଲାଟା ମୋମୋ ପାଇଁ, ତାକୁ ଆମେ ବିଲକୁଲ ମାନେ ପୁରା ମାନେ ସେ ମାନେ ପୁରା ସଫ୍ଟ କରିବାନି। ଟିକେ ମାନେ ମାନେ ପୁରା ହାଇ ଫ୍ଲେମ୍ରେ ତାକୁ ଆମେ ଭାଜିବା, ଯେମିତି ବେଶୀ ସଫ୍ଟ ନ ହୁଏ। ଆଉ ଆମେ ଦେଖନ୍ତୁ, ମୁଁ ଟିକେ ତା ଦେହରେ ପକାଇଦେଲି କ୍ୟାପ୍ସିକମ୍ ଗୋଟେ କାଟିକି ରଖିଥିଲି, ପକାଇଲି। କଟା ଧନିଆ ପତ୍ର ପକାଇଲି। ଆମେ ହାଇ ଫ୍ଲେମ୍ରେ ତାକୁ ଭାଜିବା। ଗୋଲମରିଚ ମୁଁ ରଖିଥିଲି ଚାମଚିଏ, ପକାଇଲି। ଆଉ ହଳଦୀ ଗୁଣ୍ଡ ଟିକେ ଅଧ ଚାମଚ ଖଣ୍ଡେ ପକାଇଲି। ଆଉ ଲଙ୍କା ଗୁଣ୍ଡ 1 ଚାମଚ ପକାଇଲି। ଆଉ ତା ଦେହରେ ଆମେ ବର୍ତ୍ତମାନ ଆମେ ଦେଖନ୍ତୁ, ଯେଉଁ ରଖିଥିଲି ଟମାଟୋ କ୍ୟାଚଅପ୍ ରଖିଥିଲି, ତା ଦେହରୁ ବଡ଼ ଚାମଚରେ 2 ଚାମଚ ପକାଇଲି ଓ ସ୍ୱାଦ ଅନୁଯାୟୀ ଲୁଣ ପକାଇଲି। ଲୁଣଟା ଆମେ ଏଠି ଭିନେଗାର ଚାମଚିଏ ପକାଇଲି ଆଉ ସୋୟା ସସ୍ ଚାମଚିଏ ପକାଇଲି। ତାକୁ ଆମେ ପକାଇକି ଭଲକିନା ଭାଜିବା। ଦେଖନ୍ତୁ, ମୋର ବେଶୀ ଭାଜିନି। ଆମେ ହାଇ ଫ୍ଲେମ୍ରେ ତାକୁ ଭାଜିବା। ଆଉ ସବୁବେଳେ ମାନେ ଯେତେବେଳେ ମାନେ ତା ପୂର୍ବରୁ ଆମେ ବର୍ତ୍ତମାନ ମଇଦା, ଦେଖନ୍ତୁ, ମୁଁ ଏଇ ବାଉଲରେ 2ଟା ବାଉଲ ନେଇଛି। ସେ 2ଟା ବାଉଲରେ ଆମେ ମଇଦାକୁ ଚକଟିବା। ତା ଦେହରେ ମୁଁ ତେଲ 2 ଚାମଚ ଖଣ୍ଡେ ପକାଇଲି, ସ୍ୱାଦ ଅନୁଯାୟୀ ଲୁଣ ଅଧ ଚାମଚ ପକାଇଲି। ତାକୁ ଆମେ ଆସ୍ତେ ଆସ୍ତେ କରି ପାଣି ଅଳ୍ପ ଅଳ୍ପ କରିକି ଆମେ ତାକୁ ଚକଟିବା, ନହେଲେ ବେଶୀ ପାଣିଆ ହେଇଯିବ। ଆମର ଆବଶ୍ୟକ ଅନୁଯାୟୀ ପାଣି ପକାଇକି ଆମେ ତାକୁ ଚକଟିବା। ମଇଦାକୁ ଭଲକିନା ଚକଟିକି ଆମେ ରଖିଦେବା। ଆମର ଦେଖନ୍ତୁ, ଆମର ତ ହେଇଗଲାଣି ମଇଦା। ଦେଖନ୍ତୁ, ଆମେ ତ ବର୍ତ୍ତମାନ 10 ମିନିଟ୍ ପାଇଁ ଆମେ ତାକୁ ଘୋଡ଼େଇକି ତାକୁ ରଖିଦେବା। 10 ମିନିଟ୍ ପରେ ସେ ପୁରା ନରମ ହେଇଯାଇଥିବ। ତା ପୂର୍ବରୁ ଆମେ ଗୋଟେ ବ୍ୟାଟରଟେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇ ଯେଉଁ ଚାମଚଟା ନେଇଥିଲେ ବଡ଼ ଚାମଚରେ, ସେଇଥିରେ ମଇଦା ନେଇଛି ଚାମଚେ। ମଇଦା ଯେତିକି ନେବା, ସେଇ ଚାମଚରେ ଆମେ କର୍ଣ୍ଣଫ୍ଲାୱାର ନେବା ବି ସେତିକି, 1 ଚାମଚ। ତା ଦେହରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା, ଚିଲି ପାଉଡ଼ର ପକାଇବା, ଚାମଚେ ପକାଇବା। ତାକୁ ଆମେ ବର୍ତ୍ତମାନ ଆବଶ୍ୟକ ପାଣି ଦେଇକି ତାକୁ ବ୍ୟାଟରଟାକୁ ମାନେ ପୁରା ପତଳା ନୁହଁ, ଟିକେ ବହଳିଆ ଟାଇପ୍ର ବ୍ୟାଟରଟା ପ୍ରସ୍ତୁତ କରିବା, ଯେହେତୁ ମୋମୋଟା ଆମେ ତା ଦେହରେ ଗୋଳେଇକି ମାନେ ଛାଡ଼ିବା। ଦେଖନ୍ତୁ, ଏଇଭଳି ଭାବରେ ବ୍ୟାଟରଟା ମୁଁ କରିକି ରଖିଦେଲି। ବର୍ତ୍ତମାନ ବ୍ୟାଟରଟା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏବେ ମୁଁ 2ଟା ପାଉରୁଟି ନେଇଛି। ଆପଣ ଯଦି କର୍ଣ୍ଣଫ୍ଲେକ୍ସ ଥିବ, ତାକୁ ବି କରିପାରିବେ। ମୋର ଯେହେତୁ ବ୍ରେଡ଼୍ ଥିଲା, ମୁଁ ବ୍ରେଡ଼୍ରୁ 2ଟା, ଦେଖନ୍ତୁ, 3 4ଟା ବ୍ରେଡ଼୍ ଗୁଣ୍ଡ କରି ରଖିଦେଇଛି। ବର୍ତ୍ତମାନ ଆମେ ମଇଦାକୁ ଆମେ ବର୍ତ୍ତମାନ ଛୋଟ ଛୋଟ କରି ଗୁଳା କରିକି ଆମେ ଆଗ ବାହାର କରିବା। ବେଶୀ ମାନେ ବଡ଼ ବଡ଼ ଗୁଳା କରିବାନି, ଛୋଟ ଛୋଟ ଗୁଳା କରିବା, ମାନେ ତା ଦେହରେ ଆମେ ବେଲିକି ଯେମିତି ଦେବା। ମୁଁ ଏଠି ଦେଖନ୍ତୁ, ଯେତିକି ଚକଟି ଥିଲି, ତା ଦେହରେ ଆରାମସେ 10 15ଟା ଖଣ୍ଡେ ହେଇଯାଉଛି ମୋମୋ। ମୁଁ ବର୍ତ୍ତମାନ ସେ 10 15ଟା ସେ ଗୁଳାକୁ ଆଗ ଆଗ ଗୁଳା ବାହାର କରି ମୁଁ ରଖିଦେଉଛି। ତାପରେ ଆସ୍ତେ, ଦେଖନ୍ତୁ, ମୁଁ ଏଡ଼ିକି ଏଡ଼ିକି ଗୁଳା, ଛୋଟ ଛୋଟ ଗୁଳା କରିଛି। ମୁଁ ବର୍ତ୍ତମାନ ମଇଦାରେ ତାକୁ ବେଲି ଦେବି। ଆଉ ବେଶୀ ତ ଆମେ ବଡ଼ କରିବାନି, ଛୋଟ ଛୋଟ କରିବା, ପତଳା କରି କରିବା। ଆମେ ତା ଦେହରେ ଯେଉଁ ମସଲା ଆମେ ଦେବା, ସେ ପୁରଟା ଯେଉଁ ଦେବା, ମାନେ ବିଲକୁଲ ଅଧିକା ଦେବାନି, ନହେଲେ ଫାଟିଯିବ। ଆମେ ଏଇଭଳି ଭାବରେ ଦେଖନ୍ତୁ, ତାକୁ ମଝିରେ ଦେଇକି ତାକୁ ଦୁଇ ସାଇଡ଼୍ରୁ ମାନେ ମାନେ ବନ୍ଦ କରିଦେବା। ଦରକାର ପଡ଼ିଲେ ଯଦି ବି ପାଣି ବି ଆମେ ଦେଇଦେବା ବି, ତା ଚାରିପଟେ ମାନେ ସୁବିଧା ହେବ, ଲାଗିବ, ସିଏ ଫିଟିବନି। ଆଉ ତେଲରେ ପକାଇଲା ବେଳେ ତାକୁ ଦେଖନ୍ତୁ, ଏଇଭଳି ଭାବରେ ଦୁଇ ସାଇଡ଼୍କୁ ଜଏଣ୍ଟ ବି କରିପାରିବେ। ତାକୁ ଏମିତି ଜଏଣ୍ଟ କରି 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 ତାକୁ ଆମେ ଗଢ଼ିଦେବା। ଆମର ଦେଖନ୍ତୁ, ହେଇଗଲା। ଆପଣ ଯେଉଁ ଟାଇପ୍ରେ ଆପଣ ଜାଣିଛନ୍ତି ଷ୍ଟାଇଲ୍ରେ, ତାକୁ ବି କରିପାରିବେ। ମୁଁ ବର୍ତ୍ତମାନ ଆଉ ଗୋଟେ ବି ଅଛି କରିବା ପାଇଁକା। ଆପଣ ଯେମିତି ଶାଢ଼ୀ ଫଲ୍ ଆମେ ଲଗାଉଛେ, ସେଇକୁ ବି ଫଲ୍ ଟାଇପ୍ର ଭାଙ୍ଗି ଭାଙ୍ଗିକି ବି ଆମେ ତାକୁ ଜଏଣ୍ଟ କରିକି ବି କରିପାରିବା। ଏଇଭଳି ଭାବରେ ଦେଖନ୍ତୁ, ତାକୁ ଆମେ ଦୁଇ ସାଇଡ଼୍ରୁ ଜଏଣ୍ଟ କରିଦେବା। ଆଗ ଦୁଇ ସାଇଡ଼୍ରୁ ଜଏଣ୍ଟ କରିଦେଲେ ସୁବିଧା ହେବ। ଏମିତି ଶାଢ଼ୀ ଫଲ୍ ଯେମିତି ଆମେ ଲଗାଉଛେ, ତାକୁ ସେଇଭଳିଆ ଭାବରେ କରିବା। କରିକି ଏପଟ ସାଇଡ଼୍ଟାକୁ ଆମେ ଫେରେ ଲଗେଇକି ତାକୁ ଆମେ ଜଏଣ୍ଟ କରିଦେବା। ଜଏଣ୍ଟ କରିଦେଲେ ଆମର ହେଇଯିବ ମୋମୋ। ମୋମୋ ତ ମାନେ ପୁରା ଭେରାଇଟି ଷ୍ଟାଇଲ୍ରେ ଅଛି। ଆପଣଙ୍କୁ ଯେମିତି ଆପଣ ଜାଣିଛନ୍ତି, ଆପଣ ସେମିତି ତାକୁ କରିବେ। କରିକି ତାକୁ ଭଲକିନା ଜଏଣ୍ଟ କରି ରଖିଥିବେ। ମୁଁ ଦେଖୁ ସବୁ ଏଠି କରିକି ଟିକେ ରଖିଦେଇଛି ଗଢ଼ିକି। ତାକୁ ଆମେ ବର୍ତ୍ତମାନ ଦେଖନ୍ତୁ, ସେ ଯେଉଁ ବ୍ୟାଟର୍ ଦେହରେ ଆମେ ସେ ମୋମୋଟାକୁ ପୁରା ଗୋଳେଇବା। ଜଷ୍ଟ ଏମିତି ଏପଟ ସେପଟ କରି ଗୋଳେଇକି ତାକୁ ଆମେ ଆଉ ସେ ଯେଉଁ ବ୍ରେଡ଼୍ ଦେହରେ ଆମେ ତାକୁ ଏମିତି ଗୋଳେଇ ଦେବା। ଦେଖନ୍ତୁ, ବ୍ରେଡ଼୍ ଗୁଣ୍ଡ ଦେହରେ ଗୋଳେଇକି ଆମେ ତେଲ ଦେହରେ ପକାଇଦେବା। ତେଲ ମୁଁ ଆଗରୁ ବସେଇ ଦେଇଥିଲି ତେଲ ତାତିବା ପାଇଁ। ଆମ ତେଲ ତାତିଗଲାଣି। ମୁଁ ବର୍ତ୍ତମାନ ଏଇଟାକୁ ତାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଆଉ ଗୋଟେ ବି ପକାଉଛି। ଦେଖନ୍ତୁ, ଗୋଳେଇକି ଆମେ ସେ ବ୍ରେଡ଼୍ ଦେହରେ ତାକୁ ଫେରେ ଗୋଳେଇ ଦେବା। ବ୍ରେଡ଼୍ ଦେହରେ ଗୋଳେଇ ଦେବା। ଗୋଳେଇକି ଆମେ ତାକୁ ଛାଡ଼ିଦେବା। ଆଉ ବହୁତ ବଢ଼ିଆ ଟେଷ୍ଟି। ଆପଣ ନିଶ୍ଚୟ କରିକି ଥରେ ଖାଆନ୍ତୁ। ଆମର ଦେଖନ୍ତୁ, ପୁରା ହେଇଗଲାଣି, ମୋମୋଟା ହେଇଗଲାଣି। ଆମେ ତାକୁ କାଢ଼ିଦେବା। କାଢ଼ିକି ଆମେ ରଖିଦେବା। ଆଉ ଯାହା ଥିଲା ପକାଇବା ଆମେ। ଦେଖନ୍ତୁ, ଆଉ ମୋମୋ ସାଙ୍ଗରେ ଆପଣ ଟମାଟୋ ସକ୍ସ ଲଗେଇ ଖାଆନ୍ତୁ, ମାୟୋନିଜ୍ ଲଗେଇ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଆପଣ ନିଶ୍ଚୟ କରିକି ଖାଆନ୍ତୁ। ନମସ୍କାର।